ଖୋଲିଛି ସିନ୍ ରିକ୍ରିଏଟ୍। ଜଙ୍ଗଲରେ ପୁଲିସ ସହ ବୁଲୁଛି କିଲର ବୟଫ୍ରେଣ୍ଡ। ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଥିବା ଭିଡିଓରେ ଜହ୍ଲାଦ ପ୍ରେମିକ ଅଫତାବ ଅମିନ ରହିଛି। ମୁହଁରେ କପଡ଼ା ଘୋଡ଼ାଇ ହୋଇଥିବା ଏହି ବ୍ୟକ୍ତି ଜଣକ ନିଜ ପ୍ରେମିକାକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଖାଲି ହତ୍ୟା କରିଛନ୍ତି ତା ନୁହେଁ, ମାରିବା ପରେ ତାଙ୍କ ଶବକୁ 35 ଖଣ୍ଡ କରି କାଟିବା ପରେ ଏହି ଜଙ୍ଗଲରେ ଏଣେତେଣେ ଫିଙ୍ଗିଛନ୍ତି। ଛାନଭିନ୍ ବେଳେ ଜଙ୍ଗଲ ଭିତରୁ 14 ଖଣ୍ଡ ମାଂସ ଜବତ କରିଛି ପୋଲିସ। ଉଦ୍ଧାର ମାଂସ ଖଣ୍ଡକୁ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦିଆଯାଇଛି। ତେବେ ପ୍ରାପ୍ତ ମାଂସ ଖଣ୍ଡ ଅଫତାବର ପ୍ରେମିକା ଶ୍ରଦ୍ଧା ୱାକରଙ୍କର କି ନୁହେଁ, ସେ ନେଇ ଯାଞ୍ଚ କରିବା ପାଇଁ ତାଙ୍କ ପିତାଙ୍କ ଡିଏନ୍ଏ ସହ ମ୍ୟାଚ୍ କରାଯିବ। ସତେଇଶ ବର୍ଷିଆ ଶ୍ରଦ୍ଧା ମୁମ୍ବାଇର ଏକ କଲ୍ ସେଣ୍ଟରରେ କାମ କରୁଥିଲେ। ଡେଟିଂ ଆପ୍ ଦ୍ୱାରା ସେ ଅଫତାବଙ୍କ ସଂସ୍ପର୍ଶରେ ଆସିଥିଲେ। ପାରିବାରିକ ବିରୋଧ ପାଇଁ ଶ୍ରଦ୍ଧା ଓ ଆଫତାବ ଦିଲ୍ଲୀ ପଳାଇ ଆସିଥିଲେ। ସ୍ଥାନୀୟ ମେହରଲି ଅଞ୍ଚଳରେ ଏକ ଫ୍ଲାଟ୍ରେ ଉଭୟେ ଏକାଠି ଲିଭିନ୍ରେ ରହିଲେ। ପରେ ଶ୍ରଦ୍ଧା ବିବାହ କରିବାକୁ ଅଫତାବଙ୍କ ଉପରେ ଚାପ ପକାଇଥିଲେ, ମାତ୍ର ଅଫତାବଙ୍କ ଇରାଦା କିଛି ଭିନ୍ନ ଥିଲା। ସେ କେବଳ ଦେହ ସୁଖ ପାଇଁ ଶ୍ରଦ୍ଧାଙ୍କ ସହ ରହିଥିଲେ। ବିବାହ କଥା ଉଠିବା ପରେ ସେ ଶ୍ରଦ୍ଧାଙ୍କୁ ଜୀବନରୁ ମାରିଦେବାକୁ ଉପାୟ ବାଛିଥିଲେ। ପୁଲିସ କହିବା ମୁତାବକ ମେ 18 ତାରିଖରେ ଶ୍ରଦ୍ଧା ଓ ଆଫତାବଙ୍କ ମଧ୍ୟରେ ବିବାହକୁ ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା, ଫଳରେ ପୁନାୱାଲା ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ମାରିଦେଇଥିଲେ। ହେଲେ ମାରିବା ପରେ ସେ ଶବକୁ କେମିତି ହଟାଇବେ ସେ ନେଇ ଉପାୟ ବାଞ୍ଚିଥିଲେ, ସହାୟତା ନେଲେ ୱେବ୍ ସିରିଜ୍ର। ଠିକ୍ ଦୃଶ୍ୟମର କାହାଣୀ ଭଳି ଶବକୁ ଖଲାସ କରିବା ପାଇଁ ଆପ୍ରାଣ ଉଦ୍ୟମ କଲେ। ଆମେରିକୀୟ କ୍ରାଇମ୍ ସୋ ଡିକ୍ଟେଟର ଦେଖିଲେ ଆଫତାବ, ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ, କିଣାଗଲା ମାଂସ କଟା କଟୁରୀ, ଆଉ ତଣ୍ଟି ଚିପି ପ୍ରେମିକାଙ୍କୁ ମାରିବା ପରେ କଟୁରୀରେ ହାଣି 35 ଟୁକୁଡ଼ା କଲେ, ଆଉ ଏହାକୁ ଫ୍ରିଜ୍ରେ ରଖିଲେ। ପ୍ରତି ରାତିରେ ଏହି ଟୁକୁଡ଼ାକୁ ଆଣି ଏହି ଜଙ୍ଗଲରେ ଫିଙ୍ଗୁଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଛି, ଆଉ କେଉଁ ନୂଆ କାହାଣୀମାନେ ଏହି ମୂଳ ଲଭ୍ ଷ୍ଟୋରି ସହ ଯୋଡ଼ି ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।